କ୍ୟାମ୍ପସ୍ ଭିତରେ ଏବଂ ସ୍ୱାସ୍ଥ୍ୟକୁ ନେଇକି କେହି ରାଜନୀତି କରୁନଥିଲେ। ଆପଣ ଦୁଇଟା ଜିନିଷରେ ଯେଉଁଟା ହେଲା ସ୍ୱାସ୍ଥ୍ୟ ଯେଉଁଟାକି ସାମାଜିକ ବିକାଶର କଥା ଅଛି ଏବଂ ଶିକ୍ଷା ୟାକୁ ନେଇକି କେହି କ୍ୟାମ୍ପସ୍ରେ ରାଜନୀତି କରୁନଥିଲେ। କିନ୍ତୁ କିଛି ବର୍ଷ ଧରି ଦେଖି ଆସୁଛୁ ଏଇ ସରକାର ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ସରକାର ଶୈକ୍ଷିକ ଭିତରେ ଶିକ୍ଷା ବ୍ୟବସ୍ଥା ଭିତରେ ରାଜନୀତି ପୁରା ପୁରେଇଛନ୍ତି ଏବଂ ଯେଉଁ ରାଜନୀତି ଆଧାର କରିକି ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। କ୍ୟାମ୍ପସ୍ ଭିତରେ ରାଜନୀତି ନ କରନ୍ତୁ, କ୍ୟାମ୍ପସ୍ ଭିତରେ ଦଳୀୟ ଆଧାରିତ କୌଣସି ନ କରନ୍ତୁ ବ୍ୟବସ୍ଥା। ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଏ କଥାକୁ ବିଭିନ୍ନ ସମୟରେ ଆୱାଜ ଉଠାଉଛି, ତଳେ ରାଜନୀତି କ୍ୟାମ୍ପସ୍ ଭିତରେ ନ ହଉ। କିନ୍ତୁ କିଛି ଦିନ ତଳେ ଆପଣ ଦେଖନ୍ତୁ ଓଡ଼ିଶାର ସରକାର ନବୀନ ବାବୁ ସରକାର ଗୋଟିଏ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗୋଟିଏ ପୁଣି କ୍ୟାମ୍ପେନ୍ କରିବାକୁ ଆରମ୍ଭ କରିଛନ୍ତି। ଏହି କ୍ୟାମ୍ପେନ୍କୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିରୋଧ କରୁଛି ଏବଂ ଏ ଯେଉଁ ଭୋଜି ଭାତ ନାଚ ଗୀତ ଏସବୁ ଜିନିଷକୁ ଆପଣ ନ କରନ୍ତୁ। ଏସବୁ କଲେ ଭାରତୀୟ ଜନତା ପାର୍ଟି ଯେଉଁଟା କହୁଛି ସେଇଟା ମଧ୍ୟ ଆପଣମାନେ ଆଜି ପେପରରେ ବାହାର କରିଛନ୍ତି ଯେ ସ୍କୁଲରେ ଆଗରୁ ଯିଏ ଜାତୀୟ ଖେଳ ମୂଲ୍ୟ ଲାଗୁଛନ୍ତି ସେ ନମିତା ଭଉଣୀ ହୁଅନ୍ତୁ ବା ସୁନିତା ଭଉଣୀ ହୁଅନ୍ତୁ ବଲାଙ୍ଗୀରର, ଆଜି ବି ସେମାନେ ମୂଲ୍ୟ ଲାଗୁଛନ୍ତି ଏଇ ଖେଳ ଯେଉଁଟା ଆପଣ ଖେଳ ବ୍ୟବସ୍ଥା କରିଛନ୍ତି। ଆପଣ ଆଜି ବି ପେପରରେ ବାହାରିଛି ଯେ ନ୍ୟାକ୍ କମିଟିରେ ଅଟୋନମସ୍ ପାଇଁ ବା ସ୍ୱୟଂଶାସିତ ପାଇଁ ଆପଣ ପରମିସନ ଦେଇପାରୁନାହାନ୍ତି କାହିଁକି ନା ଭିତ୍ତିପ୍ରସ୍ତ ନାହିଁ। କିନ୍ତୁ ଅପରପକ୍ଷରେ ଆପଣ କ'ଣ କରିଛନ୍ତି, ଆପଣ ଅପରପକ୍ଷରେ ରାଜ୍ୟ ସରକାର ଆପଣ ଆରମ୍ଭ କଲେ ବିଜୁ ଯୁବ ବାହିନୀ ଗତ ବର୍ଷ ଶିକ୍ଷାରେ ନିର୍ବାଚନ ବର୍ଷରେ ଯେଉଁ ଆପଣ 14-19 ଆରମ୍ଭ କରିଥିଲେ ବିଜୁ ଯୁବ ବାହିନୀ, ଆଜି ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ଆପଣ ତ ବହୁତ ଫରେନ୍ ଟୁର୍ କରେଇଲେ, ଆପଣ ଟି ସାର୍ଟ ପିନ୍ଧେଇଲେ, ଆପଣ ମୋ ହିରୋ ନବୀନ ବାବୁ ହିରୋ କରେଇଲେ, ଆଜି ସେ କୁଆଡ଼େ ଗଲେ? ଆଜି ସେମାନେ କୁଆଡ଼େ ଗଲେ? ଗରିବ ଲୋକର ଅର୍ଥର ଯେଉଁ ଟିକସ, ଓଡ଼ିଶା ରାଜ୍ୟର ଅର୍ଥର ଟିକସକୁ ଆପଣ କେଉଁଭଳି ଭାବେ ପରିଚାଳନା କରୁଛନ୍ତି? ଆଜି ବିଜୁ ଯୁବ ବାହିନୀ ଗଲା କୁଆଡ଼େ? ପ୍ରଶ୍ନ ଆପଣ ଆରମ୍ଭ କଲେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ପଲିସି, ଆପଣ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ପଲିସି ଆଜିକା ଦିନରେ ରିଲେଭେଣ୍ଟ ନାହିଁ, ଯେଉଁଟାକି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ପଲିସି ଏ ସୁନୀତି ଆଉ ସୁଜାତା ଦୁଇ ଜଣ ଭଉଣୀ ଆପଣଙ୍କ ନମିତା ଆଉ ସୁନିତା ଭଉଣୀ ଦୁଇ ଜଣଙ୍କର ଆପଣଙ୍କର ପୋଲ୍ ଖୋଲିଦେଲେ, ଇଏ ଆପଣଙ୍କର ପୋଲ୍ ଖୋଲିଦେଲେ ଯେ ଏମାନେ ମୂଲ୍ୟ ଲାଗୁଛନ୍ତି। ଆପଣଙ୍କର ସ୍ପୋର୍ଟସ୍ ଆଉ ୟୁଥ୍ ପଲିସି ଚୁଲିକୁ ଯାଇଛି। ଆପଣ ଦଳୀୟ ରାଜନୀତି କରିଥିବା ହେତୁ 2014-19 ଆପଣ ସ୍ପୋର୍ଟସ୍ ପଲିସି ଏଇଭଳିଆ ହେଇଛି। ଦେଖନ୍ତୁ ଆପଣଙ୍କର ଆଜିର ପେପର ଆଉ ଆପଣଙ୍କର କ'ଣ କରିଛନ୍ତି, ଆପଣ ଯେଉଁ ସ୍କୁଲ ଟିଚର ଯେଉଁ ମାନ ବଢ଼ିବା କଥା, ଯେଉଁ ଆପଣଙ୍କର ବ୍ଲକ୍ ଗ୍ରାଣ୍ଡ କଲେଜ ହେଉ କି ଆପଣଙ୍କର ବିଭିନ୍ନ କଲେଜ ଅଛି, ସେ କଲେଜର ଭିତ୍ତିପ୍ରସ୍ତ ସ୍ଥାପନ କରିବାରେ ଆପଣ ମୂଳତଃ ସରକାରଙ୍କଠୁ ଗଭର୍ଣ୍ଣର ଯେଉଁ ଗଭର୍ଣ୍ଣରଙ୍କ ପାଖରେ ବ୍ୟବସ୍ଥା ଥିଲା, ଆପଣ କ'ଣ କଲେ ନା ଆପଣ ଯେଉଁଟା ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020କୁ କରିକି ଆପଣ ତାକୁ ଆମେଣ୍ଡମେଣ୍ଟ କରିଦେଲେ ଯେ ମନ୍ତ୍ରୀ ବା ଅଧିକାରୀମାନେ ବୁଝିବେ। ୟା ମାନେ ହେଲା ଯେଉଁ ପିଲାମାନେ କଲେଜରେ ବିଦ୍ରୋହ କରୁଛନ୍ତି, ଯେଉଁ ସାର୍ ମାନେ ଟିଚର ମାନେ ପ୍ରଫେସର ମାନେ ବିଦ୍ରୋହ କରୁଛନ୍ତି ଯେ ଆମ ପାଖରେ ଏତେ ପାଠ ପଢ଼େଇ ପାରିବୁନୁ, ଆପଣଙ୍କର ଲେକ୍ଚର ଆପଏଣ୍ଟମେଣ୍ଟ କରନ୍ତୁ, ପ୍ରଫେସର ଆପଏଣ୍ଟମେଣ୍ଟ କରନ୍ତୁ, ଆପଣ କ୍ୱାଲିଟି ଏଜୁକେସନ ପାଇଁ ଆପଣ ଲେକ୍ଚର ପ୍ରଫେସର ଟିଚର ଏମାନେ ଆପଏଣ୍ଟମେଣ୍ଟ କରନ୍ତୁ। ଏମାନେ ଯେତେବେଳେ ପାର୍ଟି କଲେ ଆପଣ କ'ଣ କଲେ, ଆମେଣ୍ଡମେଣ୍ଟ କରେଇଦେଲେ, କ୍ଷମତାଟାକୁ ଗଭର୍ଣ୍ଣରଠୁ ଛଡ଼େଇକି ଆପଣ ନିଜ ହାତକୁ ଆଣିଲେ, ଯେଉଁଟାକି ଆପଣଙ୍କର ଆଜି ମେ 2022ରୁ ଷ୍ଟେ ଅର୍ଡ଼ର ହେଇକି ସୁପ୍ରିମକୋର୍ଟରେ ପଡ଼ିଛି। ଆପଣଙ୍କର ଏଇ କଥାକୁ
ସୁପ୍ରିମକୋର୍ଟରେ ଷ୍ଟେ ହେଇକି ପଡ଼ିଛି, ଯେଉଁଟାକି ଓଡ଼ିଶା ଆମେଣ୍ଡମେଣ୍ଟ ଆକ୍ଟ। ଆଜିକା ଦିନରେ ଆପଣ ଲିଙ୍ଗଡ଼ କମିଶନକୁ ମଧ୍ୟ ଆପଣ ଗ୍ରହଣ କଲେନି। ଲିଙ୍ଗଡ଼ କମିଶନ କ'ଣ କହିଲା, ଯେ ଛାତ୍ରର ଗଣତନ୍ତ୍ର ପ୍ରକ୍ରିୟାକୁ ସେ ଯିବା ଦରକାର, ଗଣତନ୍ତ୍ର ଯାଇକି ସେ ଇଲେକ୍ସନ୍ କରିବା ଦରକାର। ଇଲେକ୍ସନ୍ କଲେ ଷ୍ଟୁଡେଣ୍ଟ ମାନେ ଲିଡରସିପ୍ ବିଭିନ୍ନ କ୍ଷେତ୍ରରେ ନେବେ। ଆଜି ବି ମୁଁ ଆପଣଙ୍କୁ କହୁଛି ଯେ ଯଦି ଲିଡରସିପ୍ ନେବାର ଅବସ୍ଥା ବିଦ୍ୟାର୍ଥୀମାନଙ୍କର, ଆପଣ 3.5 ବର୍ଷ ହେଲା ଇଲେକ୍ସନ୍ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି, ଏପଟେ ବନ୍ଦ କରୁଛନ୍ତି ଇଲେକ୍ସନ୍କୁ, ଆପଣ ଏପଟେ ଭୋଜି ଭାତ ନାଚ ଗୀତ କରିକି କ୍ୟାମ୍ପସ୍ରେ ଦଳୀୟ ପତାକାକୁ ଉଡ଼ାଉଛନ୍ତି, ଦଳୀୟ ପତାକାକୁ କ୍ୟାମ୍ପସ୍ରେ ଉଡ଼ାଉଛନ୍ତି। ଆପଣ ଦେଖନ୍ତୁ ଏ ଦଳୀୟ ପତାକାକୁ ଉଡ଼ିବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି କ୍ୟାମ୍ପସ୍ରେ ଆଜି ବି ଗୋଟେ ସାମ୍ବାଦିକମାନଙ୍କର, ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କର ଅଫିସ୍ ଚଲାଇବା ପାଇଁ ଭଲ ଟାଇପିଷ୍ଟ ମିଳୁନି, ଭଲ ରାଇଟିଂ ରାଇଟର୍ଟେ ମିଳୁନି, ଭଲ ଓଡ଼ିଆ ଲେଖିବା ପାଇଁ ପିଲା ମିଳୁନାହିଁ, ଆଜି ଭଲ ଆକାଉଣ୍ଟସ୍ କରିବା ପାଇଁ ପିଲା ମିଳୁନି। ଇଏ ହେଲା ଓଡ଼ିଶାର କ୍ୱାଲିଟି ଅଫ୍ ଏଜୁକେସନ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।